ଦେଖନ୍ତୁ ସାଙ୍ଗମାନେ ଆଜି ହେଉଛି ଆଜି ବଢ଼ିଆ ମଟନ୍ ଆଜି ମରା ହେଇଛି। ଏତେ ଦିନ ହେଇଗଲାଣି ଭିଡ଼ିଓ କରାହେଇନଥିଲା। ଆଜି ପୁରା ବହୁତ ଭଲ ମଟନ୍ଟେ ହେଇଛି। ଚାଲନ୍ତୁ ବାବାକୁ କହିକି ବୁଝିବା। ଆସ ଆଜି କ'ଣ ଆଇଟମ୍ ହେଇଛି ଦେଖନ୍ତୁ ସାଙ୍ଗମାନେ। ଆଜି ବୋଧେ 8-9 ମାସ ପରେ ଆଜି ଟିକେ ମଟନ୍ ଟିକେ ଘରେ ହେଇଛି। ଯେହେତୁ ଝିଅର ଜିଦି ଥିଲା ବାବା ଟିକେ ମଟନ୍ ଖାଇବା ତ ଆଜି ମଟନ୍ ଭଲ ମଟନ୍ ଖାସିରେ ମାରୁଥିଲା ମଟନ୍ ବାଲା, ତ ମୁଁ ଦେଖିକି ଆଣିଥିଲି। ଦେଖନ୍ତୁ ଏଇଟା ଆମର ରହିଲା, ଆପଣମାନେ ଜାଣିଥିବେ ଏଇଟା ଯେଉଁଟା ଉଷୁନା ଆମର ଚାଉଳର ଭାତଟା ରହିଲା। ତ ଏଇଟା ରହିଲା ପିଆଜ, ତା ସହିତ କଞ୍ଚା ଲଙ୍କା, ଆଚାର ରହିଲା। ଆଉ ଏଇ ମଟନ୍ଟା ଆପଣମାନେ ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ଆଉ ଏଇଠି ବି ଆମର ଏଇ ମଟନ୍ ଅଛି, ଧନ ଦେଖେଇ ଦିଅ। ତ ବର୍ତ୍ତମାନ ଆମେ ମା ଛୁଆ ସବୁ ଖାଇବା। ଆଗେ ମୁଁ ଟିକେ ଟେଷ୍ଟ କରିଦିଏ କ'ଣ କେମିତି ହେଇଛି ହେଲା। ପୁରା ଝୋଳଟା ପୁରା ଝାବାରିଆ ହେଇଛି। ଆଉ ମଟନ୍ ସହିତ ତ ଟିକେ ଆଳୁ ନ ରହିଲେ ଭଲ ହେବନି। ଫ୍ୟାନ୍ଟା ଦିଅ। ତ ବର୍ତ୍ତମାନ ଖାଇକି ଦେଖିବା। ତ ଏଇଟା ରହିଲା ମାଂସ ପିସ୍ ଗୋଟେ। ଓ ଆମର ବହୁତ ବଢ଼ିଆ ହେଇଛି। ଆଉ ଆପଣମାନଙ୍କ ଘରେ ଆଜି କ'ଣ କ'ଣ ଆଇଟମ୍ ହେଇଛି? ଯେହେତୁ ମଟନ୍ ଆସି ଦିନ 3ଟା ବାଜିଲାଣି, ଲୋଭ ତ ସହିପାରୁନି। ତ ଆମେ ଖାଇଦେଉଛୁ। ଆପଣମାନଙ୍କ ଘରେ କ'ଣ ହେଇଛି ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି କିଏ ଖାଇବେ ଆସିକି ପହଞ୍ଚନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।